ହିନ୍ଦୁ ଧର୍ମରେ ବୈତରଣୀ ନଦୀ ଆଉ ନର୍କ ପରସ୍ପର ପରିପୂରକ। ବୈତରଣୀ ନଦୀ ଓଡ଼ିଶାରେ ଅବସ୍ଥିତ। ଏହା ମାନ୍ୟତା ଅଛି ଯେ ମନୁଷ୍ୟର ମୃତ୍ୟୁ ପରେ ତାହାର କରିଥିବା କର୍ମ ଅନୁସାରେ ତାକୁ ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତି ହୋଇଥାଏ। ଏହା ବି ମାନ୍ୟତା ଅଛି ଯେ ଖରାପ କାମ କରିଥିବା ବ୍ୟକ୍ତି ଆତ୍ମାକୁ ଯମଦୂତମାନେ ବୈତରଣୀ ନଦୀରେ ଘୋଷାରି ଘୋଷାରି ନର୍କକୁ ନେଇଥାନ୍ତି। ଭଲ କାମ କରିଥିବା ବ୍ୟକ୍ତିଙ୍କୁ ଏହି ନଦୀ ଦେଇ ଯିବା ପାଇଁ ପଡ଼ିନଥାଏ। ଖରାପ କାମ କରିଥିବା ବ୍ୟକ୍ତି ଜୀବନରେ ଯଦି କିଛି ବି ଭଲ କାମ କରିଥାଏ, ଯେମିତିକି ଗୋଦାନ, ତାହେଲେ ଗୋଟିଏ ପ୍ରେତ ନୌକା ସାହାଯ୍ୟରେ ଖରାପ ଆତ୍ମାକୁ ବୈତରଣୀ ନଦୀରୁ ପାର କରାଇ ଦିଏ। ପୁରାଣରେ ବୈତରଣୀ ନଦୀକୁ ଗଙ୍ଗାର ରୁଦ୍ର ରୂପ କୁହାଯାଏ। ମହାଭାରତରେ ବୈତରଣୀ ନଦୀ ବିଷୟରେ ବର୍ଣ୍ଣନା କରାଯାଇଛି। ଭାଗୀରଥୀ ଗଙ୍ଗା ପୃଥିବୀ ଲୋକରେ ବହୁଛି, ଯାହାକୁ ବୈତରଣୀ କୁହାଯାଏ। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ବୈତରଣୀ ନଦୀରେ ପାଣି ନୁହେଁ, ରକ୍ତ ଏବଂ ଶବ ପ୍ରବାହିତ ହୁଏ। କିଛି ଲୋକଙ୍କର ମାନିବା କଥା ଏହିକି ଯେ ବୈତରଣୀ ନଦୀରେ ଖାଲି ଧୂଆଁ ହିଁ ପ୍ରବାହିତ ହୁଏ। ଏହି ନଦୀରେ ଭୟଙ୍କର ଜୀବଜନ୍ତୁ ଅଛନ୍ତି। ଆଶା କରୁଛୁ ଜୀବନରେ କେହି ବି ଖରାପ କାମ କରନ୍ତୁ ନାହିଁ ଏବଂ ନର୍କକୁ ଯାଆନ୍ତୁ ନାହିଁ।